ପାଖେଇ ଆସୁଛି ସୁଭଦ୍ରାର ପଞ୍ଚମ କିସ୍ତି। ଯୋଡ଼ି ହେଲେ 2,21,000ରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ନୟାଗଡ଼ ଜିଲ୍ଲାରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଏହି କିସ୍ତିର ଶୁଭାରମ୍ଭ କରିବେ। ରାଜ୍ୟସ୍ତରୀୟ ଉତ୍ସବ ନୟାଗଡ଼ରେ ଅନୁଷ୍ଠିତ ହେବ, ଯେଉଁଠାରୁ ମୁଖ୍ୟମନ୍ତ୍ରୀ ନିଜେ ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ। ପଞ୍ଚମ କିସ୍ତିରେ ପ୍ରଥମ ଥର ପାଇଁ 2,21,000 ଉର୍ଦ୍ଧ୍ୱ ନୂଆ ମହିଳା ହିତାଧିକାରୀଙ୍କୁ ଯୋଡ଼ାଯାଇଛି। ପ୍ରତ୍ୟେକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ କିସ୍ତି ଆକାରରେ ମିଳିବ ଏବଂ ବଳକା ଟଙ୍କା ପୁଣି ପରବର୍ତ୍ତୀ କିସ୍ତି ଆକାରରେ ମିଳିବ। ପୂର୍ବରୁ ଯେଉଁମାନଙ୍କର ଗ୍ରାଉଣ୍ଡ ଭେରିଫିକେସନ୍ ପାଇଁ କିସ୍ତି ବାକି ରହିଥିଲା, ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏକାଥରକେ ସବୁ ବକେୟା ଟଙ୍କା ହସ୍ତାନ୍ତର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲ subhadra.odisha.gov.in କିମ୍ବା ଆପ୍ ଜରିଆରେ ନିଜ ଆକାଉଣ୍ଟର କ୍ରେଡିଟ୍ ଷ୍ଟାଟସ୍ ଚେକ୍ କରିପାରିବେ।